हाय हेलो नमस्कार ମୁଁ ଆପଣଙ୍କର ଉତ୍ତମ ଆପଣଙ୍କୁ ଆଜି ମୁଁ ଦେଖେଇଦେବା ପାଇଁ ଚାହୁଁଛି ଗୋଟେ ରାସ୍ତାରେ ଚାଲୁ ଚାଲୁ ଦେଖିଲି ଯେ ଗୋଟେ ବହୁତ ପୁରୁଣା ଅଶ୍ୱସ୍ଥ ଗଛ ମୁଁ ଦେଖିଲି ସେଠି ତାଙ୍କୁ ଭଗବାନ ରୂପରେ ମାନୁଛନ୍ତି ସେଥିପାଇଁ ସେ ତାଙ୍କ ତଳେ ମାନେ ଯୋଉଠି ତାଙ୍କର ଗୋଟେ ବାଉଣ୍ଡ୍ରି ଭଳିଆ କରିଛନ୍ତି ବସିଛି ସେଠି ପୂଜା କରିବା ପାଇଁ ସେଠି ସବୁ ପ୍ରକାର ଠାକୁର ରଖିଛନ୍ତି ସେଠି ବଜରଙ୍ଗବାଲି ଫଟୋ ଅଛି ରାଧାକୃଷ୍ଣ ଫଟୋ ଅଛି ଆଉ ଅନ୍ୟାନ୍ୟ ଫଟୋ ସବୁ ଅଛନ୍ତି ଆପଣ ସିଡି ବାଟେ ଯାଇକି ସେଠି ପୂଜା ବି ଲୋକ କରୁଛନ୍ତି କାହିଁକି ନା ଚାରିପଟ ରାସ୍ତା ହେଇଛି କିନ୍ତୁ ସେ ରାସ୍ତାକୁ ଛଡା ହେଇକି ସେ ମଝିରେ ସେ ଗଛଟା ଅଛି ଏଇଭଳିଆ ଆମେ ତାକୁ ଦେଖିକି ଆମେ ଆଗକୁ ଆଗକୁ ଚାଲିଛନ୍ତି ଆଉ ମଝିରେ ମୁଁ ଆପଣଙ୍କୁ ଗୋଟେ କଥା କହିବି କାହିଁକି ନା ମୋର ଭିଡିଓ ଟା ଆପଣଙ୍କୁ ଭଲ ଲାଗିବ ଆପଣଙ୍କୁ ଭଲ ଲାଗିବ ଭିଡିଓ ଟା ଟିକେ ଆପଣ କଣ କରନ୍ତୁ ଟିକେ ଲାଇକ୍ ଟିକେ କରନ୍ତୁ ସବସ୍କ୍ରାଇବ ଟିକେ କରନ୍ତୁ ସେୟାର ଟିକେ କରନ୍ତୁ ଯାହା ବି ହଉ କମ ସେ କମ ଆପଣଙ୍କର ଗୋଟେ ସବସ୍କ୍ରାଇବ ବହୁତ ଦରକାର ଆପଣ ଗୋଟେ ସବସ୍କ୍ରାଇବ ହେଲେ ମୋର ଟିକେ ମନୋବଳ ବଢିବ ଯାହା ବି ଏଇଟା କରିକି ଆମେ ଆଗକୁ ଯିବା ଦେଖିବା ଡାହାଣ ପଟରେ ଆପଣ ଦେଖିପାରୁଥିବେ ଗୋଟେ ରେଷ୍ଟୁରାଣ୍ଟ ଅଛି ଏଠି ଖାଇବା ପାଇଁ ବହୁତ ଲୋକ ବି ଆସନ୍ତି ଭିଡ ଲାଗିଛନ୍ତି ମୋର ଟିକେ ଲେଟ୍ ହେଇଯାଇଛି ସେଥିପାଇଁ ଆଜି ମୁଁ ଦେଖେଇ ପାରୁନି ଆପଣଙ୍କୁ ମୁଁ ଆଗକୁ ଆଗକୁ ଚାଲିଛି କେତେବେଳେ ତା ପାଇଁ ଗୋଟେ ଭିଡିଓ ବନେଇବା ପାଇଁ ଚାହିଁବି ମୁଁ ଆଗକୁ ଗଲା ପରେ ଆପଣଙ୍କ ଏଠି ଯେତିକି ସାରା ଗାଡି ଠିଆ ହେଇଛି ସେଠୁ ଖାଇବା ପାଇଁ ସବୁ ଆସନ୍ତି ଆଉ ତାପରେ ଏଠି ପାର୍କ ଅଛି ଗୋଟେ ପାଖରେ ଆପଣ ଏଠି ସବୁ ବିଲ୍ଡିଂ ଆପଣ ଦେଖିପାରୁଥିବେ ସାଇଡ ରେ ସବୁ ଡାହାଣ ପଟେ ସବୁ ବିଲ୍ଡିଂ ସବୁ ସେ ବିଲ୍ଡିଂ ସମସ୍ତଙ୍କର ମାନେ ଖାଲି ବଡ ବଡ ବିଲ୍ଡିଂ କରାଯାଇଛି ଏପଟରେ ଏତେ ମାତ୍ରାରେ ଧନୀ ଲୋକ ଯେ ମାନେ ଯେତେ ଯାହା ହେଲେ ବାଙ୍ଗାଲୋର ଆଉ ଧନୀ ଲୋକ ଯେ ସେମାନେ କଣ କରନ୍ତି ଖାଲି ଗୋଟେ ବିଲ୍ଡିଂ କରି ଦେଖିଲା ବେଳକୁ ତା ଭିତରେ ରହିଲା ବେଳକୁ 2 ଜଣ ଲୋକ ଆଉ ସବୁ ଲୋକ ନଥାନ୍ତି ସେଭଳିଆ ଆମେ ସେଣିକି ଆଉ ବେଶୀ ଲକ୍ଷ୍ୟ ନ ଦେଇକି ଆମେ ଆମ ଯୋଉଆଡେ ଯିବା କଥା ସେଇ ଆଡେ ଯାଉଛନ୍ତି ଆମେ ଯିବା ଟିକେ କୋଉଠି ନା ପାର୍କ ଆମେ ସେଇ ପାର୍କକୁ ଟିକେ ଯିବା ଆଉ ପାର୍କ ଦେଖିବା କଣ ହଉଛି କେତେ କଣ ଛୁଆ ପିଲା ଆସନ୍ତି ଖେଳିବା ପାଇଁ ଆଉ ଟିକେ ଗାଉଁଲି ପାର୍କ ସେଥିପାଇଁ ଛୋଟ ଛୁଆ ସବୁ ଆସନ୍ତି ବହୁତ ମାତ୍ରାରେ ଆସନ୍ତି ସବୁ ବୁଲାବୁଲି କରନ୍ତି ଆଉ ଖେଳାକୁଦା କରନ୍ତି ଦେଖିତେ ଭଲ ଲାଗେ ଆଉ ଏଇ ଆମେ ଅଛନ୍ତି ଗେଟ ଆସିଲା ଆଉ ଗେଟ ଆସିଲା ପରେ ଆମେ ଭିତରକୁ ଟିକେ ଯିବା ପାର୍କ ଟା ଦେଖିବା ପାଇଁ ବହୁତ କ୍ଲିନ ଅଛି କିନ୍ତୁ ବହୁତ ସୁନ୍ଦର ବି ଲାଗୁଛି ଆଉ ଯାହା ବି ହଉ ଘରଟା ବି ବଢିଆ ଲାଗୁଛି ଆମେ ସେପଟେ ଯାଇଥିଲେ ସେପଟେ ଗଲେ ବଡ ଲୋକଙ୍କ ପାଇଁ ଅଛି ଏପଟେ ଗଲେ ଛୋଟିଆ ଛୁଆଙ୍କ ପାଇଁ ଆମେ କଣ କରିବା ନା ଆମେ ଛୋଟିଆ ଛୁଆଙ୍କ ପାଇଁ ଆମର ଦେଖିବା ଟିକେ ଆଗର ଏଇ ଯୋଉ ଆପଣ ସାମ୍ନାରେ ଦେଖୁଛନ୍ତି ଏଇ ଜିନିଷଟାକୁ ଏଇ ଜିନିଷଟା ଛୋଟ ଛୁଆ ବସିବେ 2-3 ଜଣ ବସିବେ ତାଙ୍କର ଗାଡି ଆଣିଥିବେ ସେମାନେ ସବୁ ବୁଲାନ୍ତି ବସେଇକି ଏଟା ଗୋଟେ ଗଲା ଏଟା ଗଲା ପରେ ଆପଣ ଦେଖିପାରୁଥିବେ ଆମର ଟିକେ ଆଗକୁ ଯିବା ଆଗକୁ ଗଲା ପରେ ଯୋଉ ମୁଡିକି ଗୋଟେ ଯୋଉ ଜିନିଷ ଅଛି ଆଉ ଏପଟେ ଦି ସାଇଡ ଦିଟା ଯୋଉ ବସିବା ପାଇଁ ଅଛି ସେଇଭଳିଆ ସବୁ ଏପଟ ସବୁ ଲାଗିଛି ବେରିଙ୍ଗ ଭଳିଆ ଲାଗି ସବୁ ସେ ସବୁ ତଳକୁ ଓହ୍ଲେଇବା ପାଇଁ ଏପଟ ସବୁ ଘୁଷୁରୀ ତଳକୁ ଆସିବା ପାଇଁ ବହୁତ ପ୍ରକାର ବହୁତ ଜିନିଷ ଅଛି ଏ ଭିତରେ ଆପଣ ଏଇ ସବୁ ଜିନିଷ ଅଲଗା କୋଉଠି ଗଲେ ଯୋଉମାନଙ୍କ ଟିକେଟ କାଟିକି ଦେଖିତେ ପଡେ ଏଠି ସେଭଳିଆ ନାହିଁ ଗାଁରେ ସରକାର ତରଫରୁ ଏଠି ସୁବିଧା ଅଛି କି ଯେମିତି କି ଆପଣ ମାନଙ୍କ ଛୁଆ ଆଉ କିଛି ଏକ୍ସରସାଇଜ କରିପାରିବେ କିଛି କରିପାରିବେ ବୁଲାବୁଲି ଏଞ୍ଜୟ କରିପାରିବ ସେଥିପାଇଁ ଏସବୁ ଜିନିଷ ସବୁ ରଖାଯାଇଛି ଆଉ ଏଠିକାର ରାସ୍ତା ଘାଟ ଦେଖନ୍ତୁ ତମେ ସେ ପାର୍କ ଭିତରେ ଏମିତି ପାର୍କ ତ ମୁଁ ଆଉ କୋଉ ନ ଦେଖି ନାହିଁ ଆଉ ବସିବା ପାଇଁ ଅଛି ଏଠି ପାଖରେ ପାଖରେ ବହୁତ ଗୁଡାଏ ପାର୍କ ଅଛି ଗୋଟେ ନୁହଁ ଆଉ 2-3 ଖଣ୍ଡେ ପାର୍କ ଅଛି ଆଉ ଯୋଉମାନେ ଏଠି ସବୁ ରହିଲେ ବଡ ବଡିଆ ଲୋକ ସବୁ ରହିଛନ୍ତି ତାଙ୍କର ତ ଛୁଆ ପିଲା ସବୁ ଆଣନ୍ତି ଆସିକି ଏଇଥିର ସବୁ ଖେଳା ବୁଲା କରନ୍ତି ତାଙ୍କର ସବୁ ବାପା ମା ଧେନିକି ଆସନ୍ତି ସବୁ ବୁଲାବୁଲି କରତେ ଅଛନ୍ତି ଆଉ ଆମେ ସେଆକୁ ଦେଖିଲା ପରେ ଆମେ ବୁଲିବାଲି ଦେଖୁଛନ୍ତି ଏଇ ଯୋଉ ଜିନିଷ ଦେଖିଲେ ଆପଣ ଗୋଟେ ଥାଏ ନା ସୁଟ ଭଳିଆ ଦେଖାଉଛି ସେ ସୁଟ ଭଳିଆ ଏପଟରୁ ଗଳି ଛୁଆ ସେପଟ ହେଇଥିବେ ଆଉ ଏପଟେ ସବୁ ଉପରେ ଚଢିକି ସବୁ ତଳକୁ ନାଗା ସବୁ ଆସିବେ ସବୁ ତଳପଟି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଏଇ ଜିନିଷଟା ହଉଛି କଣ ନା ଉପର ଗୋଟେ ଛୁଆଟା ବସିଲେ ସେ ଘୁଷୁରି ଘୁଷୁରି ତଳକୁ ପର୍ଯ୍ୟନ୍ତ ପୁରା ପଳେଇ ଆସିବ ତଳକୁ ପର୍ଯ୍ୟନ୍ତ ଆସିଲେ ପୁଣି ରହିବ ପୁଣି ସିଢି ବାଟ ଦେଇ ଉପରକୁ ଅଛି ଉପରକୁ ଉଠିଯିବ ଉପରକୁ ଉଠିକି ପୁଣି ଆସିବ ଆମେ ଏପଟେ ଦେଖିଲେ